तो ভালো ভাই মানে ମୁଁ ବୁଲୁ ବାଳାଘାଟି ବର୍ତ୍ତମାନ ଆମେ ଆସିଛୁ ହେରି ମଉସାଙ୍କ ପାଖକୁ ଚିକେନ ପକୋଡା ଖାଇବାକୁ। ଚିକେନ ପକୋଡା କେମିତି ଲାଗୁଛି ଆସନ୍ତୁ ଖାଇକି ଟେଷ୍ଟ କରିକି କହିବା। ମଉସା ଆଉ କଣ କଣ ଆଇଟମ ହଉଛି? ଚିକେନ ପକୋଡା, ଚାଉମିନ, ରୋଲ, ଚିଲି ଚିକେନ, ଲଛା ପରଟା, ଚିକେନ କଷା। ଚିକେନ ପକୋଡାଟା ମଉସା ଆମ ଯୋଉ ଦେଇଛନ୍ତି ବେସର ଚଟଣି ସାଙ୍ଗରେ ବୁଡେଇ ଖାଇଲେ ବଢିଆ ଲାଗୁଛି। ଚିକେନ ପକୋଡାଠୁ ଚାଉମିନ ଟା ମଜା ଲାଗୁଛି। ଚିକେନ ପକୋଡା କେତେ ଟଙ୍କା? ଚାଉମିନ କେତେ ଟଙ୍କା? ଚିକେନ ପକୋଡା ଫୁଲ ହେଲା 100 ଟଙ୍କା 12 ପିସ୍। ଚାଉମିନ ହେଲା ହାଫ୍ ହେଲା 40 ଟଙ୍କା। ହେଲା ବିରିୟାନୀ ହାଫ୍ ହେଲା 80 ଟଙ୍କା। ରୋଲ 50 ଟଙ୍କା। ଭାଇମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭାଇମାନେ ଗୋଟେ କଥା, ଆଉ କେଉଁଠି ଜଳଖିଆ ଷ୍ଟଲ୍ କି ଫାଷ୍ଟଫୁଡ଼ ଦୋକାନରେ ଦେଖିବେ କମେଣ୍ଟ କରିବେ, ସେଇଠି ଯାଇକି ଭିଡ଼ିଓ କରିବା। କ'ଣ କହୁଛନ୍ତି? ଜୟ ଜଗନ୍ନାଥ। ନଡ଼ିଆ ଭଙ୍ଗା ଜେଲ୍ ଛକ NSC 18 ରୁମ୍।